ଆମର ଗୋଟେ ପ୍ରଚେଷ୍ଟା ରହିଛି ଯେ ଆମେ ସବୁ ପ୍ରକାର ଅନୁଷ୍ଠାନକୁ ଯେମିତି କର୍ପୋରେଟ୍ ହଉ କି ଯେକୌଣସି ସ୍କୁଲ ଅନୁଷ୍ଠାନ ହଉ ଆମ ଆଗକୁ ଆହୁରି ଇଭେଣ୍ଟ କରିବା କାର୍ଯ୍ୟକ୍ରମ ରହିଛି ଆମେ ଏଥର ଆରମ୍ଭ କଲୁ ଏଇ ସିଜନ୍ରୁ କ୍ରିକେଟ୍ ସିଜନ୍ରୁ ଆଉ ଆମର ଅବଜେକ୍ଟିଭ୍ ରହିଛି ସମସ୍ତଙ୍କୁ ଏକାଠି ଏକଜୁଟ କରିବା ସେ ହୋଲ୍ଡ ଟିମ୍ କାମ କରୁ ଆମେ ଖେଳୁଛୁ ସେଥିରେ ବହୁତ ସାରା ବ୍ୟାଙ୍କ ବି ଅଛନ୍ତି ଡିସି ବ୍ୟାଙ୍କ ପିଏନ୍ବି ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଆମର ବିଭିନ୍ନ କର୍ପୋରେଟ୍ ଲିଗ୍ ଓଡ଼ିଏମ୍ ଏଜୁକେସନ୍ ଗ୍ରୁପ୍ ଆମେ ଏଥିରେ ମିଶିକି ସମସ୍ତଙ୍କୁ ଏଇଟା ଅନୁଷ୍ଠାନ କରୁଛୁ ଅଛନ୍ତି ମୋ ସାଇଡ଼ରେ ଛିଡ଼ା ହେଇଛନ୍ତି ବିଭବ ଜେନା ଯେ ଗୋଟେ ଭଲ ପ୍ରତିଷ୍ଠିତ ଖେଳାଳି ଖେଳିଛନ୍ତି ମୋର ସହକର୍ମୀ ଅଛନ୍ତି ସ୍ମୃତି ବି ଅଛ ମିଶିକି ଆମେ ଏଇଟା ଅନୁଷ୍ଠାନ କରୁଛୁ ମିଶିକି କରୁଛୁ ଆମେ ଚାହୁଁଛୁ ସମସ୍ତେ ମିଶିକି ଏଇଟା କରୁ ଆଗକୁ ଏଇଟା ବଢ଼ୁ ନାଇଁ ବଢ଼ିଆ ହେଉଛି କାରଣ ଆମ ଆପରେ ନେକ୍ସଟ ଇଭେଣ୍ଟ ଆମେ ହେଉଛୁ ସ୍କୁଲ ପାଇଁ କରିବାକୁ ହେଉଛୁ ସ୍ପେଶାଲି ସିବିଏସ୍ସି ସ୍କୁଲ ଯେତେ ସବୁ ସ୍କୁଲ୍ସ ଅଛି ସରସ୍ୱତୀ ମନ୍ଦିର ଅଛି ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ ଅଛି ସମସ୍ତେ ନେଇକି ଆମେ ଗୋଟେ ଇଭେଣ୍ଟ କରିବାକୁ ଚାହୁଁଛୁ ସେଇଟା ତାପରେ ବ୍ୟାଡ଼ମିଣ୍ଟନ୍ ହେବ ଏମିତି ଇଭେଣ୍ଟ ଚାଲି ରହିବ ଆମେ ସଂସ୍କରଣ ଚାଲି ରହିବ ପ୍ରତିବର୍ଷ ଆମେ ରିପିଟ୍ କରିବୁ ଏଇଟାକୁ କମ୍ପିଟିସନ୍ ନିହାତି ଭାଇ କର୍ପୋରେଟ୍ ସେକ୍ଟର ମାନେ ରାଉଣ୍ଡ ଆର୍ମର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଟେନିସ୍ ବଲ୍ରେ ଭୁବନେଶ୍ୱର କଟକରେ ବହୁତ ଚାଲିଛି ଆଣ୍ଡ ବହୁତ ଭଲ ଲାଗୁଛି ଏଇଭଳି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର୍ ପାଖରେ ଖେଳିକିରି ଅଫିସ୍ ତ ଦେଖନ୍ତୁ ବହୁତ କାମ ବି କରିବାକୁ ପଡ଼ୁଛି ଆଣ୍ଡ ତା ଭିତରେ ଯଦି ସିଜିନ୍ରେ ଦୁଇଟା ଗୋଟେ ଖେଳିବାକୁ ଚାନ୍ସ ମିଳୁଛି ଅଫିସ୍ ବି ଆମକୁ ବି ବହୁତ ଭଲ ଲାଗୁଛି ଫ୍ରି ଲାଗୁଛି ତାପରେ ଆଉଟପୁଟ୍ ଯାଇକରି ଭଲ ବି କାମରେ ଲାଗୁଛି ଭଲ ତ ଆମେ ଚାହୁଁଛୁ ଏମିତି ଚାଲୁ ଅର୍ଗାନାଇଜର୍ ଧନ୍ୟବାଦ ଦେବି ଆଇଡେଣ୍ଟି ଗ୍ରୁପ୍କୁ ଫର୍ମାଟ୍ ଦେଖନ୍ତୁ ଆଜିକାଲି ଡେ ନାଇଟ୍ ମ୍ୟାଚ୍ରେ ଯେଉଁ ଫର୍ମାଟ୍ ଚାଲିଛି ଷୋହଳଟା ଟିମ୍କୁ ନେଇକିରି ଆଠ ଓଭର ଡିପେଣ୍ଡ କରୁଛି ନାଇଟ୍ ଅଧିକ ହେଲା ଛଅ ଓଭର ଗୋଟେ ଫାଇନାଲ୍ ଦଶ ଓଭର ଭିକି ବଲ୍ ଖେଳ ହେଉଛି ନିଭିଆ ଗ୍ରୀନ୍ ବୋଥ୍ ଖେଳ ହେଉଛି ଆଇସିସିର ସବୁ ନିୟମ ଏଠି ମାନାଯାଉଛି କାହିଁକିନା ଆଜିକାଲି କ୍ରିକେଟ୍ ଏତେ ସ୍ପ୍ରେଡ୍ ହେଇଗଲାଣି ଯେ ଓଡ଼ିଶା ଆଉ ଇଣ୍ଡିଆ ଗଳି କନ୍ଦିରେ ଛୁଆ ଜାଣିଗଲେଣି ନିୟମ କ'ଣ ତ ସେ ନିୟମଟା ରଖିବାଟା ହେଉଛି ଭଲ ଭଲ ଲାଗୁଛି ଭଲ ବି ଲାଗୁଛି ଖେଳିବାକୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।